ଆଜି ମଦନପୁର ରାମପୁର ସ୍ଥିତ ମାଛି ବନ୍ଦରରେ ପାଣିରେ ବୁଡ଼ି ଜଳେ ମୃତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସଦର ଚାରିଛକଠାରେ ଯାଜପୁର ଜିଲ୍ଲାରୁ ନିରଞ୍ଜନ ନାଥ ବୟସ 38 ଓ ତାଙ୍କ ମଝିଆ ଭାଇ ଶଙ୍କର୍ଷଣ ନାଥ ବୟସ 42। ଦୁଇ ଭାଇ ଦୀର୍ଘ 17 ବର୍ଷ ହେଲା ଚାରିଛକଠାରେ ଜୟ ଜନାବୁଡ଼ା ଟିଫିନ୍ ହୋଟେଲ ଦେଇ ଜୀବନ ଜୀବିକା କରୁଥିବା ବେଳେ ପ୍ରାୟ 4 ବର୍ଷ ହେଲା ହରିହର ନାଥ ବୟସ 47 ତାଙ୍କର ଦୁଇ ଭାଇ ସାଙ୍ଗ ହୋଇ ମିଳିମିଶି ରହୁଥିଲେ। କିନ୍ତୁ ଗତକାଲି ବଡ଼ ଭାଇ ହରିହର ନାଥକୁ ତାଙ୍କ ସାନ ଭାଇ ନିରଞ୍ଜନ ନାଥ ଖାଇବା ଆଣି ଦେଇଥିଲେ, ହେଲେ ହୋଟେଲରେ ନଥିଲେ ହରିହର ନାଥ। ନଥିବାରୁ ଦୁଇ ଭାଇ ରାତି 1ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସୁରାଗ ପାଇନଥିଲେ। କିନ୍ତୁ ଆଜି ସକାଳ 7ଟା ସମୟରେ ମାଛି ବନ୍ଧରେ ଶବ ଭାସୁଥିବାର କିଛି ଲୋକ ଦେଖିଥିଲେ ଓ ଲୋକ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଥିଲା। ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ ଏବଂ କିଛି ସମୟ ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁର ଡାକ୍ତରଖାନାକୁ ପଠାଯାଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।